ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏ ବର୍ଷର ଆଷାଢ଼ ମାସର ପ୍ରଥମ ବର୍ଷାରେ ଦେଖନ୍ତୁ, ଆମ ବିଲବାଡ଼ିରେ କେତେ ଲେଖା ପାଣି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ପ୍ରଥମ ବର୍ଷାରେ ବିଲବାଡ଼ିରେ କେତେ ପାଣି ହେଇଛି। ଆଉ ସବୁ ଆଣ୍ଠୁଏ ଲେଖା ପାଣି ହେଇଗଲାଣି। ଆଷାଢ଼ିଆ ଚାଷ ପାଇଁ ପୁରା ପରଫେକ୍ଟ। ତେଣୁକରି ମୁଁ ଆଜି ଟିକେ ଆସିଥିଲି ବିଲ ଆଡ଼େ ବୁଲିବା ପାଇଁ, ଦେଖିବାକୁ କେତେ ଲେଖା ପାଣି ହେଇଛି କ'ଣ। କାରଣ ଟ୍ରାକ୍ଟର ଆସିଲେ ଏଇଟା ହଳ ହେବ। ଏସବୁ ଘାସ ଫାସ ହେଇଛି। ଆଷାଢ଼ିଆ ଚାଷଟେ ହେଲେ ଆମକୁ ଟାଇଚିନ୍ ଧାନ କରିବାକୁ ସୁବିଧା ହେବ। କାରଣ ଆମର ତ ଏପଟେ ସାଙ୍ଗମାନେ ସାର ଧାନ ନାହିଁ। ଯେଉଁପଟେ ସାର ଧାନ, ସେପଟେ ତାଙ୍କୁ ଏଇନା ଏ ଯେଉଁ ପାଣିଟା ପଡ଼ୁଛି, ସେ ଏଇନା ଚାଷବାସ ହେବ, ଧାନ ପଡ଼ିବ। ହେଲେ ଆମର ଏପଟେ ତ ସାର ଧାନ ନୁହଁ। ଆମର ଇଏ ଟୋଟାଲ ଇଏ ଗହିର ସବୁ ଟାଇଚିନ୍, ମତଲବ ଇଏ ସବୁ ଶୀତ ଦିନେ ଆରମ୍ଭ ହୁଏ। ଜାନୁଆରୀ ମାସ ଆଡ଼ିକି ଇଏ ସବୁ ଧାନ ପଡ଼େ। ଡିସେମ୍ବର ଡିସେମ୍ବର ମାସରେ ପଡ଼େ, ଜାନୁଆରୀ ଭୁଲ କହିଲି। ଏସବୁ ଡିସେମ୍ବର ଜାନୁଆରୀ ଭିତରେ ଏସବୁ ଧାନ ପଡ଼େ। ଆଉ ଏସବୁ ମାର୍ଚ୍ଚ ଅପ୍ରିଲ ଭିତରେ ଏସବୁ ଧାନ କଟା ହୁଏ। ଆଉ ବର୍ତ୍ତମାନ ଏସବୁ ପାଣି ହେଇଯାଇଛି ଆଉ ଆମ ଚାଷ ପାଇଁ ପୁରା ପରଫେକ୍ଟ ପାଣି ହେଇଛି ଆଉ ଚାଷ ହେବ। ଟ୍ରାକ୍ଟର ଆସିଲେ ହଳ ବୁଲିବ, ଚାଷ। ଦେଖନ୍ତୁ, ଟୋଟାଲ ବର୍ଷର ବର୍ଷାରେ ଟୋଟାଲ ଏଇ ପାଣି ହେଇଯାଇଛି। ମୋ ଭିଡ଼ିଓରେ ବି ଦେଖିଥିଲି, ଟୋଟାଲ ପାଣି ହେଇଯାଇଛି। ଆଉ ବହୁତ ଭଲ ବର୍ଷାଟା ହେଲା। ବର୍ଷା ବି ଆହୁରି ଅଛି, ହବାର ବି ଅଛି। ସାଙ୍ଗମାନେ, ଦେଖନ୍ତୁ ପାଣି ବିଲର ଦୃଶ୍ୟ। ବୋଲ ବୋଲ ବୋଲ। ରାସ୍ତା ଏଇ ଯେଉଁ ଟ୍ରାକ୍ଟର ଯାଇକି ଏ ସବୁ ଚାଲିବା ବି ପଡ଼ିଯିବ ଯଦି ସବୁ। ହଉ ସାଙ୍ଗମାନେ, ଦେଖନ୍ତୁ, ମୋ ଗାଡ଼ି ସେଠି ଥୁଆ ହେଇଛି। ମୁଁ ଯାଉଛି ଆସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକିଏ ମୁଁ ବିଲ ବାଡ଼ି ଟିକେ ସେୟାର କରିବି, କେମିତି କ'ଣ କାମ ଦାମ। ହଉ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।